ସାଙ୍ଗମାନେ ୱେଲକମ୍ କରୁଛୁ ମୋର ଆଉ ଗୋଟେ କଦମାକଦା ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ସକାଳୁ ସକାଳୁ। ତ ଭାଇ ସକାଳୁ ସକାଳୁ ଦେଖିପାରୁଛ ମୁଁ କାମକୁ ବାହାରି ସାରିଲିନି, ଗାଡ଼ି ବି ରେଡ଼ି। ତ ଚାଲନ୍ତୁ ଏବେ ଯିବା ସିଧା କାମକୁ। ଚାଲନ୍ତୁ ଫାଇନାଲ୍ ବାପୁ ନେଇ ଘର ପାଖରେ ପହଞ୍ଚିବା। ବାପୁ ନେଇକି ଏବେ ରୁମ୍ ପାଖକୁ ଯିବା। ବାପୁ ନେଇ ତାଙ୍କ ଘର ଦେଖିପାରୁଥିବେ। ଏଗୁଡ଼େ ବାପୁ ନେଇ ଘର ପାଖକୁ ଆସିছে। ଏଇଟା ହେଲା ବାପୁ ନେଇର ତା ବାପୁ ନେଇର ତୁମ କିଏ ହବ? ବାପୁ ନେଇର ଭଣଜା ପୁରା ବେଦ ହେଲା ବାପୁ ନେଇ ଆସିছে। ତ ଚାଲନ୍ତୁ ବାପୁ ନେଇକି ସିଧା ରୁମ୍ ପାଖକୁ ଯିବା। ଚାଲନ୍ତୁ ଫାଇନାଲ୍ ଆସି ଦେଖିପାରୁଥିବେ ମୁଁ ଆମ ରୁମ୍ରେ ପହଞ୍ଚି ଯାଇଛି। ବାପୁ ନେଇ ଆସେ, ବାପୁ ନେଇକି ନେଇ ଆସିକି ଆମ ରୁମ୍ ପାଖକୁ ପଳେଇ ଆସିଛି। ତ ଚାଲନ୍ତୁ ବାପୁ ନେଇ ଏବେ ଗାଡ଼ି ଦେଉଛି, ଦେଖେଇ ଦେଉଛି। ଘର ପାଖକୁ ପହଞ୍ଚି ଯାଇଛି। ମାଲ୍ ବି ସବୁ ଲୋଡ଼୍ ହେଇକି ଅଛି ଗାଡ଼ିରେ। ଷ୍ଟାଣ୍ଡ ୱାନ୍ ସବୁ ରେଡ଼ି ଲୋଡ଼୍ ହେଇକି ଅଛି। ବାପୁ ନେଇ ତାର ଗାଡ଼ି ଧୁଆଧୁଇ କରୁଛୁ। ଏମିତି ଧୁଆଧୁଇ କରି ଗାଡ଼ି ନେଇକି ବାହାରିବା ଏଠୁ। ଚାଲନ୍ତୁ ଫାଇନାଲି ଆମେ ଗାଡ଼ି ମାନେ ଧୁଆଧୁଇ କରିକି ଆଉ କିଛିଟା ଜିନିଷ ଆମ ଲୋଡ଼୍ ହେଲା। ଲୋଡ଼୍ ହେଇ ସାରିକି ଆମେ ବାପୁ ନେଇ ସହିତ ଯାଉଛୁ। ଦେଖିପାରୁଥିବେ ବାପୁ ନେଇ ଆଉ ମୋ ଦୁଇ ଜଣ ଚାଲିଲେ। ବିଜୟ ଆସୁଛନ୍ତି, ବିଜୟ ଅଛନ୍ତି ଆମର ନସିବା ପାଖରେ। ଆସୁଛନ୍ତି ଆସେନି ଜାଣିନାହାନ୍ତି, ବଟ୍ ସେ ବାହାରୁଥିଲେ ଘରୁ। ବାପୁ ନେଇ ଯାଉଛି ସିଧା ଆମେ ନସିବା। ଚାଲନ୍ତୁ ସିଧା ଯିବା ନସିବା। ଗାଇସ୍ ଫାଇନାଲି ଆମେ ନସିରେ ପହଞ୍ଚିଗଲୁ। ଆମେ ଯେଉଁଠି କାମ ହବ ଆଜି ଦେଖିପାରୁଥିବେ। ପହଞ୍ଚିଗଲୁ ଫାଇନାଲି ନସିରେ। ଏଇଠି ଆଜି ଫିଟିଙ୍ଗ ଫାଟିଙ୍ଗ ହବ ଏଇଠି। କେଉଁଟା ପୁଣି ଏଇଠି ହବ ନା? ହଁ ୟାର ଭିତରେ ଆମର ଲାଗିବ ଆଜି ଡିସପ୍ଲେ। ତ ଚାଲନ୍ତୁ ଆପଣ ମାଲ ଓହ୍ଲେଇ ଦେଇକି କଥା ହେବା। ଫାଇନାଲ ଆମେ ଦେଖିପାରୁଥିଲୁ ଆମ ନସିରେ ପହଞ୍ଚି ଯାଇଛୁ। ଗାଡ଼ି ସହି ପହଞ୍ଚି ଯାଇଛୁ। ଆମର ସବୁ ମାଲ ବି ଆସିଛି ଦେଖିପାରୁଥିବେ। ମାଲ ସବୁ ଅଛି ଗାଡ଼ିରେ। ଚାଲନ୍ତୁ ଆକୁ ଖାଲି କରିଦେଇକି ଆପଣଙ୍କ ସହିତ କଥା ହେଉଛି। ଗାଇସ୍ ଫାଇନାଲି ଏବେ ଆମର ଫିଟିଙ୍ଗ ସରିଯାଇଛି ଦେଖିପାରୁଥିବେ। ଦେଖେଇ ଦେଉଛୁ ଏପଟର ସେପଟ ଗୋଟେ, ଏପଟରେ ଦୁଇ ପଟର। ଆଉ ଏଠି ଆମର କନସୋଲ ବସିବ। ବିଜୟ ଆସିଛି। ବିଜୟ ଆପଣ ତାର ସିନିୟର କରୁଛନ୍ତି କେବେ ପଥର। ବିଜୟ ଆଏ ଚାଲନ୍ତୁ ଫିଟିଙ୍ଗ ସରିଗଲାଣି। ଆପଣଙ୍କୁ ଅନଲାଇନ୍ ଦେଖାଉଛି କେମିତି କ'ଣ ଚାଲିଛି ଆମର ଡିସପ୍ଲେ। ଆଉ ଆପଣଙ୍କୁ ବି କିଛି ଇଭେଣ୍ଟ ପାଇଁ ଡିସପ୍ଲେ ଦରକାର ତ କଣ୍ଟାକ୍ଟ କରିବେ। ଆଉ କମେଣ୍ଟ କରିବେ, ମୁଁ କମେଣ୍ଟ ନମ୍ବର ଦେଇଦେବି। ଦେନ୍ ଆପଣଙ୍କୁ ଇଭେଣ୍ଟକୁ ବି ପ୍ରୋଭାଇଡ଼ କରିପାରିବୁ। ଚାଲନ୍ତୁ କ'ଣ ହେଲା ଆପଣଙ୍କୁ ଦେଖାଉଛି। ତ ଗାଇସ୍ ଆମର ଫାଇନାଲ୍ ଏବେ କାମ ସରିଯାଇଛି ଦେଖିପାରୁଥିବେ। ଯାହା ଫିଟିଙ୍ଗ କାମ ସରିଯାଇଛି, କିନ୍ତୁ ଏଠିକାର ସବୁ ମାନେ ମ୍ୟାନେଜମେଣ୍ଟ ଯେଉଁ ଅଛନ୍ତି ଆମର ଏ ଯେଉଁ କାମ ସରିଗଲା ଯେ ତାଙ୍କର ଇଲେକ୍ଟ୍ରିକ୍ ବାଲା ଗୋଟେ କାହାର ଦେଖା ଦର୍ଶନ ନାହିଁ, କିଛି ନାହିଁ। ଆଉ ଆମର ସବୁ ରେଡ଼ି, ସିଷ୍ଟମ୍ ସବୁ ରେଡ଼ି ଦେଖିପାରୁଥିବେ। ସବୁ ରେଡ଼ି, ସେପଟେ ରେଡ଼ି, ସେପଟେ ସ୍କ୍ରିନ୍ ବି ରେଡ଼ି। ଗୋଟେ ବିଜୟ ଅଛି ଦୁଃଖ ମେନ୍ ଅପରେଟର। କାମ ଖାନିଆ ହେଉଥିଲା, ଆମ କାମ ରେଡ଼ି ସରିଗଲାନି, କିନ୍ତୁ ତାଙ୍କର ଦେଖା ଦର୍ଶନ ନାହିଁ। ଦେଖାଦର୍ଶନ କାହାର କିଛି ନାହିଁ ଦେଖିପାରୁଥିବେ। ହେଲା କ'ଣ କହିବା ଆଉ, ଆମ କାମରେ ଟିକେ ଲୋକ ଛାନିଆ ହେଉଥିଲେ କି ହେଉନି ବଟ୍ ଆମ କାମ ସରିଗଲା ପରେ ଲୋକ ଦର୍ଶ ଦେଖା ଦର୍ଶନ ନାହିଁ କି କରେଣ୍ଟ କିଛି କାହାର ବନ୍ଦୋବସ୍ତ ନାହିଁ। ତ ଗାଇସ୍ ଫାଇନାଲ୍ ଦେଖିପାରୁଥିବେ ଆମର ଡିସପ୍ଲେ ଅନ୍ ହେଇଗଲାନି। ସବୁ ଅନ୍ ହେଇଗଲା କି ରିମୋଟ୍ଟା ଏଇଠି ଅଛି। ଏଇଟା ଦେଖିପାରୁଥିବେ ସବୁ ସେଟ୍ ହେଇଗଲାନି। ତ ଗାଇସ୍ ଦେଖିପାରୁଥିବେ ଏବେ ମୁଁ ଖାଇବା ପାଇଁ ଆସିଛି। ବିଜୟ ଅଛନ୍ତି ଭିତରେ, ଖାଇବା ପାଇଁ ଆସିଛି। ମୁଁ ଖାଇବିନି, ବିଜୟ ଆସିଲେ ଖାଇବା ପାଇଁ। ଆଉ ମୁଢ଼ି ବାଇଗଣୀ ଖାଉଛି। ଖାଇଦେଇ ସାରିକି ସେଟା ବିଜୟ ପାଖକୁ ଯିବା। ଖାଇଦେଇ ସାରିବା ବିଜୟ ପାଖକୁ ଯିବା। ବିଜୟ ଆସିବେ ଆଉ ମୁଁ ସେଇଠି ରହିବି। ଚାଲନ୍ତୁ ଖାଇଦେବା। ତ ଗାଇସ୍ ଦେଖିପାରୁଥିବେ ପ୍ରୋଗ୍ରାମ୍ ଆରମ୍ଭ ହୋଇଯାଇଛି ଆମର ଏଠି ନସିରେ ଆଜି ପ୍ରୋଗ୍ରାମ୍ ଚାଲିଛି। ତ ପ୍ରୋଗ୍ରାମ୍ ଆରମ୍ଭ ହୋଇଛି ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ପ୍ରୋଗ୍ରାମରେ। Crude prices in the month of February was close to $62. Now, 2 days back it was 120 again, but it is more than 90 to $95 per barrel. So, you have to support company with respect to the finance, because company is purchasing food at a very high rate, almost 1.5 times, but the RSP remains same. So
So we require support from the dealers to ensure that whatever company is supplying payment should be made on time so that the entire supply chain viability should remain. Otherwise, you can see private players, GeoBP and तो गाइस एवं विजय में आम खायापी आसू आम मेद गुड़ा चलती विजयपुर धर विजय आसगला आमर भात डाली घुगुनी चिकेन भजा आसगला मोर बड़ा चलती चलते खाईदे खाई सारा पर कौन कम हो देखते वीडियो देख पार्थ आम प्रोग्राम सरी सामने आमको नापी ब्लॉगिंग करनी मु ब्लॉगिंग तो आज आम माल उठे माल उठा सरला लोड सारा आप देखो ये जड़े किए गोटे अभद्र लोक गोटे गाड़ी माड़ी पूरी लोड चलती कहने किए कह किस हाँ एमती कह बुझल ना ब्लॉक कर छाड़देवी ना फाइनाली आम लोड सर बांधुं सब लोड कम्प्लीट हो गला तो गाइस देख पार्थ आम मुन्ना आई अच्छा सांगर आम बापू नाई अच्छी तो आम चलले जाजपुर जाऊे मेलर कम मुन्ना तार आइला बारिपदार कम सारिकी चलतु सीधा जावा जाजपुर तो गाइस फाइनाल आसी आम पहुँच जाइए जाजपुर जो आम फिटिंग हम देख पार्थ पहुँची तो ड्रेस तो चेंज कर पूरा ये चलती स्टेज देखू यही जगह देख पार्थ आम आज लगे डिस्प्ले गोटे कम सारिक रात आम पहुँच जाए जाजपुर ये जगह फिटिंग हो चलते गाड़ी माल हाल ओह्ल बुलाबुली छाड़दे आम जो आसते जाजपुर मेलन कम जो मैंने जो मेलन आसते मेढ़ देख पार्थे पूरा चांदी रे होटा पूरा चांदी रे ठाकुर भीतर अच्छा विष्णु ठाकुर देख पार्थे केते सुंदर है तो गाइस देख पार्थे फाइनाली आमर पैनल ऑन हो डिस्प्ले आमर सब ऑन होगलानी चलते देखा मुना सब ये पेचिंग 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 गोटे आसी खेलु देख पार्थे फाइनाल डिस्प्ले आमर ऑन होगला जमी आम सार्फी पेचिंग हुए आमर एमती मुनाई आम एलईडी को पेचिंग कराऊ देख पार्थे केमती टेढ़े मेढ़े आग पछ आसुनी रोप मुनाई अगला आम डिस्प्ले पेचिंग हो तथापि साइज है टेढ़े मेढ़े अच्छी आग पछा गोटे सीधा देखिए साइज आस